ଆଜ୍ଞା, ଏଇ ପରିବର୍ତ୍ତନର ଲହରି ଯେଉଁଟା ଆସିଛି, ଏଇଟା ଲଙ୍ଗ ଇମ୍ପେଣ୍ଡିଂ ଥିଲା। 24 ବର୍ଷ ପରେ ଲୋକେ ଜାଗୃତ ହୋଇକି ଗୋଟେ ପରିବର୍ତ୍ତନ ଚାହିଁଛନ୍ତି, ସ୍ୱର ଉଠାଇଛନ୍ତି ଏବଂ ବୁଥ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଭୋଟ୍ ପହଞ୍ଚିଛି। ଭାରି ମତଦାନ ମଧ୍ୟ କରାଯାଇଛି। ଏଥର ଆପଣ ମୋର ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ମଧ୍ୟ ଯଦି ଭୋଟର ଟର୍ଣ୍ଣ ଆଉଟ୍ ଦେଖିବେ, 81% ହୋଇଛି। ଭାରି ମାତ୍ରାରେ ଲୋକମାନେ ତାଙ୍କ ଘରୁ ବାହାରିଛନ୍ତି ଏବଂ ନୂତନ ସରକାର ଗଠନ କରିବାରେ ସବୁଠୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଜନତା, ସାଧାରଣ ଭୋଟର ମାନେ। ନିଶ୍ଚିତ ଭାବରେ ଯାହା ଆମ ପାର୍ଟିର କମିଟମେଣ୍ଟସ୍ ଅଛି ସେଇଟା ତ ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ଯେହେତୁ ମୋଦି ଗ୍ୟାରେଣ୍ଟିର ଷ୍ଟାମ୍ପ ଯେତେବେଳେ କୌଣସି କାର୍ଯ୍ୟ ଉପରେ ଲାଗିଯାଏ ସେଇଟା ନିଶ୍ଚିତ ଭାବରେ ହେବାଟା ହୁଏ। ଏବଂ ମୁଁ ମଧ୍ୟ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ଏବଂ ଅଞ୍ଚଳର ଗୋଟେ ଝିଅ ହିସାବରେ ବହୁତ କମିଟମେଣ୍ଟସ୍ ମୋର ମଧ୍ୟ ରହିଛି, ବହୁତ ରେସ୍ପନ୍ସିବିଲିଟିଜ୍ ମୋର ମଧ୍ୟ ରହିଛି। ଆମ ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ଦେଖିବେ ତାହେଲେ 2024 ମସିହାରେ ମଧ୍ୟ ପିଇବାକୁ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ନାହିଁ। ଲୋକମାନେ ଆଜି ପର୍ଯ୍ୟନ୍ତ ପିଇବାକୁ ସ୍ୱଚ୍ଛ ପାଣି ପାଉନାହାନ୍ତି। ଚାଷୀ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟସ୍ରେ ବହୁତ ଲ୍ୟାକ୍ ଅଛି ଏବଂ ଆମ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ହେଲ୍ଥ କେୟାର ଇନଷ୍ଟିଟ୍ୟୁସନ୍ସରେ ଆଜି ପର୍ଯ୍ୟନ୍ତ ବହୁତ ଇସ୍ୟୁଜ୍ ଏମିତି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।